ରାଧାମୋହନ ବାବୁ ତାଙ୍କ ଘରେ ଗୋଟିଏ କୁକୁର ପାଳିଥିଲେ। କୁକୁରଟିର ନାଁ ଦେଇଥିଲେ କୁତୁ। କୁତୁ ପ୍ରତିଦିନ ରାଧାମୋହନ ବାବୁଙ୍କ ସାଥେ ସଞ୍ଜ ହେଲେ ବୁଲି ବାହାରେ। ରାଧାମୋହନ ବାବୁଙ୍କ ଘରେ ଦୁଇଟି ଛେଳି ଥାନ୍ତି, ସୂଚି ଓ ଟୁପୁ। ଛେଳି ଦୁଇଟି ସକାଳୁ ଚରିବାକୁ ଯାଆନ୍ତି ଓ ସଞ୍ଜରେ ଫେରନ୍ତି। କୁତୁ ଦିନେ ଭାବିଲା ଯେ ଛେଳିମାନଙ୍କ ସହ ଯାଇ ଟିକେ କଥା ହୋଇ ଆସିବ। କୁତୁ ଯାଇ ସୂଚି ଓ ଟୁପୁ ସହ କଥା ହେଲା। ଧୀରେ ଧୀରେ କୁତୁକୁ ଭାରି ଭଲ ଲାଗିଲା। କୁତୁ, ସୂଚି ଓ ଟୁପୁ ମଧ୍ୟରେ ବନ୍ଧୁତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଉଭୟେ ନିଜ ନିଜ ଦୁଃଖ କଷ୍ଟ କହି ଶାନ୍ତିରେ ଜୀବନଯାପନ କରିବା ଆରମ୍ଭ କଲେ। ରାତିରେ କୁତୁର ଶିକୁଡ଼ି ଖୋଲି ଦିଅନ୍ତି ରାଧାମୋହନ ବାବୁ। କୁତୁ ଯାଇ ସୂଚି ଓ ଟୁପୁ ସହ ମିଶି କଥାବାର୍ତ୍ତା ହେଉଥାଏ ଏବଂ ରାତିରେ ତାଙ୍କରି ଛୋଟିଆ ଗୁହାଳ ନିକଟରେ ଶୋଇ ଯାଉଥାଏ। ଦିନକର କଥା, ମଝି ରାତିରେ ଏକ ବୁଢ଼ା ଶିଆଳ ଆସି ଗୁହାଳ ପାଖରେ ଉଣ୍ଡୁଥିଲା। ହଠାତ୍ କୁତୁ ତା ବାସ୍ନା ବାରିପାରିଲା। ଜୋରରେ ଭୋ ଭୋ ହୋଇ ପାଟି କଲା ଓ ବୁଢ଼ା ଶିଆଳ ସେଠାରୁ ଚାଲିଗଲା। ସୂଚି ଓ ଟୁପୁ ଖାଲି ଭୟରେ ଥରୁଥାନ୍ତି। କୁତୁ ସୂଚି ଓ ଟୁପୁକୁ କହିଲେ, ଭୟ କରନି, ମୁଁ ଅଛି। ମୁଁ ଥିବା ଯାଏ ତୁମର କେହି କିଛି କ୍ଷତି କରିପାରିବେ ନାହିଁ। ଏହାପରେ ସୂଚି ଓ ଟୁପୁ ଟିକିଏ ଅସ୍ୱସ୍ତି ଲାଭ କଲେ। ସକାଳୁ ଉଠି ସୂଚି ଓ ଟୁପୁ ଫେର ଚରିବାକୁ ଗଲେ। ସେଦିନ ରାଧାମୋହନ ବାବୁଙ୍କ ଘରକୁ ବନ୍ଧୁବାନ୍ଧବ ପ୍ରାୟ 10 ଜଣ ଆସି ପହଞ୍ଚିଲେ। ରାଧାମୋହନ ବାବୁ ମଧ୍ୟ ଖୁସି ହୋଇଗଲେ। ସମସ୍ତେ ମିଳିମିଶି ସେଦିନ ଖୁସିରେ ରୋଷେଇ କରି ଖାଇଲେ। ସମୟ ବିତିଲା, ସଞ୍ଜ ହୋଇଗଲା। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ସୂଚି ଓ ଟୁପୁ ଚରି ଚରି ଘରକୁ ଫେରି ନିଜ ଗୁହାଳ ମଧ୍ୟରେ ବିଶ୍ରାମ ନିଅନ୍ତି। ଠିକ୍ ଏହି ସମୟରେ ହଠାତ୍ କୁତୁର କାନରେ ପଡ଼ିଲା କିଛି କଥା। ସେ ଶୁଣି ସ୍ତବ୍ଧ ହୋଇଗଲା। ସେ ଶୁଣିଲା ଅଗଣାରେ ରାଧାମୋହନ ବାବୁ ଓ ତାଙ୍କ ବନ୍ଧୁବାନ୍ଧବମାନେ ବସି ପରଦିନର ଭୋଜି କରିବା ବିଷୟରେ କଥା ହେଉଥାନ୍ତି। ସେଥିରେ ଟୁପୁକୁ ମାରି ତାର ମାଂସରେ ଭୋଜି କରିବା କଥା ହେଉଥାନ୍ତି। କୁତୁ ଏହିଭଳି କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲା। ହାୟରେ ମନୁଷ୍ୟ ଜାତି, ତୁମେ ଟୁପୁକୁ ମାରି ମାଂସ କରି ଖାଇବା ପାଇଁ ଏତେ ଶ୍ରଦ୍ଧାରେ ପାଳିଥିଲ? କୁତୁ ବ୍ୟସ୍ତ ହୋଇଗଲା। କିଭଳି ରାତ୍ରି ସୁଦ୍ଧା ଟୁପୁକୁ ଉଦ୍ଧାର କରିବ ଏହି ମନୁଷ୍ୟରୂପୀ ରାକ୍ଷସମାନଙ୍କ କବଳରୁ। ରାତ୍ରିରେ କୁତୁ ତରବର ହୋଇ ଦୌଡ଼ିଲା। ଏହାପରେ ତରବର ହୋଇ ଯାଇ ସୂଚି ଓ ଟୁପୁକୁ ସମସ୍ତ କଥା କହିଦେଲା। ଏହା ଶୁଣି ସୂଚି ଓ ଟୁପୁ ଅସ୍ତବ୍ୟସ୍ତ ହୋଇ ପଡ଼ୁଥାନ୍ତି। କୁତୁ କହେ, କିଛି ଭୟ କରିବାର ନାହିଁ, ଚାଲ ଶୀଘ୍ର ଏଠୁ ଚାଲିଯିବା। ଏହା ଶୁଣି କୁତୁ, ସୂଚି ଓ ଟୁପୁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଆନ୍ତି। ଜଙ୍ଗଲ ଭିତରେ ଏକ ଗୁମ୍ଫା ମଧ୍ୟରେ ଖୁସିରେ ଜୀବନଯାପନ କରନ୍ତି।